ମଣିଷର ଜୀବନ ପରି କଳା ମଧ୍ୟ ଏକ ଅନ୍ତହୀନ ଯାତ୍ରା, ଯେଉଁ ଯାତ୍ରାରେ ଜଣେ କଳାକାର ତାର ଆରମ୍ଭ କି ଶେଷ କେଉଁଠି ଜାଣିନଥାଏ। ଯେତେ ବାଟ ଚାଲିଲେ ବି ସମ୍ମୁଖରେ ଥାଏ କେବଳ ଅସରନ୍ତି ପଥ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସମଗ୍ର ବିଶ୍ୱ ଦରବାରରେ ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଛଉ ନୃତ୍ୟ ବିଷୟରେ। ତେବେ ମୟୂରଭଞ୍ଜ ଜିଲ୍ଲାରେ କେବେଠାରୁ ଛଉ ନୃତ୍ୟ ଆରମ୍ଭ ହେଲା ତାର କୌଣସି ବିଧିବଦ୍ଧ ଇତିହାସ ଲେଖା ନାହିଁ। ଏହି ନୃତ୍ୟ କେବେ ସୃଷ୍ଟି ହେଲା ଓ କିଏ ତାର ଅଦୃଶ୍ୟ ବିନ୍ଧାଣି ଏହା ମଧ୍ୟ ସ୍ପଷ୍ଟ ନୁହେଁ। ତେବେ ଅନେକ କଣ୍ଟକିତ ପଥ ଅତିକ୍ରମ କରି ଆଜି ଛଉ ନୃତ୍ୟ ବିଶ୍ୱ ଦରବାରରେ ସମସ୍ତଙ୍କ ମନରେ ସୃଷ୍ଟି କରିପାରିଛି ନିଜର ଏକ ପରିଚୟ। ମାତ୍ର ଏହା ସତ୍ୟ ଯେ ଛଉର ଶାବକ ଶିଶୁ ମୟୂରଭଞ୍ଜ ରାଜରାଜୁଡ଼ାଙ୍କ କୂଳରେ ଲାଳିତ ପାଳିତ ହୋଇ ପ୍ରଖର ଯୌବନର ଦୀପ୍ତିରେ ଝଟକୁଥିଲା। କିନ୍ତୁ 1912 ମସିହାରେ ପ୍ରଥମ ଥର ପାଇଁ ଏହି ନୃତ୍ୟ ରାଜଉଆସର ପ୍ରାଚୀର ଡେଇଁ ପରିବେଷିତ ହୋଇଥିଲା କଲିକତାର ରଙ୍ଗମଞ୍ଚରେ। ତେବେ ଏଠାରେ ଉପସ୍ଥିତ ଥିବା ବ୍ରିଟିଶ ସମ୍ରାଟ ପଞ୍ଚମ ଜର୍ଜ, ଯିଏକି ପାଶ୍ଚାତ୍ୟ ଜଗତର ନୃତ୍ୟ ସମ୍ବନ୍ଧରେ ଅବଗତ, ସେ ଛଉ ନୃତ୍ୟ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ ଓ ତା ପରଦିନ ଭାରତବର୍ଷରେ ପ୍ରକାଶିତ ସମସ୍ତ ପ୍ରମୁଖ ପତ୍ରପତ୍ରିକାରେ ଛଉ ନୃତ୍ୟ ଓ ମହାରାଜାଙ୍କ ଭୂୟସୀ ପ୍ରଶଂସା ହୋଇଥିଲା। ତେଣୁ ସେହିଦିନଠାରୁ ଏହି ନୃତ୍ୟ ଓ ଏହାର କଳାକାର ଆଉ ପଛକୁ ଚାହିଁନାହାନ୍ତି। କେବଳ ଆମ ରାଜ୍ୟ କିମ୍ବା ଦେଶ ନୁହେଁ, ବିଦେଶରେ ମଧ୍ୟ ଏହି ନୃତ୍ୟ ମାଧ୍ୟମରେ ଜିଲ୍ଲାକୁ ଦେଇଛନ୍ତି ଅନେକ ସମ୍ମାନ। ଯେଉଁ ନୃତ୍ୟ ଓ ତାର କଳାକାରମାନଙ୍କ ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ବିଶ୍ୱ ଦରବାରରେ ତାର କାୟା ବିସ୍ତାର କରିପାରିଛି, ଆଜି ଉଭୟ ସଙ୍କଟରେ। ମିଳୁଥିବା ସୂଚନା ଅନୁଯାୟୀ ଜିଲ୍ଲାରେ ଆରମ୍ଭ ହୋଇଥିବା ଛଉ ନୃତ୍ୟ ଟ୍ରେନିଂ ସେଣ୍ଟର 2018 ମସିହାରୁ ବନ୍ଦ ହୋଇଯାଇଛି। ଏହି ଟ୍ରେନିଂ ସେଣ୍ଟର ଘରଟି ବର୍ତ୍ତମାନ କହିବାକୁ ଗଲେ ଭୂତକୁଠିରେ ପରିଣତ ହୋଇସାରିଲାଣି। ତେବେ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ତତ୍କାଳୀନ ମନ୍ତ୍ରୀ ବୀରଭଦ୍ର ସିଂହଙ୍କ ପ୍ରଚେଷ୍ଟାରେ ଆରମ୍ଭ କରାଯାଇଥିବା ସ୍ପେଶିଆଲ ଛଉପଟ୍ଟା ଅର୍ଥାତ୍ କଳାକାରମାନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ନିଯୁକ୍ତି ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏମିତିକି 1994 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ପକ୍ଷରୁ ଜିଲ୍ଲାରେ ଛଉ ପ୍ରୋଜେକ୍ଟ ଥିବା ବାରିପଦାରୁ 32 ଜଣ ଓ ରାଇରଙ୍ଗପୁରରୁ 18 ଜଣ ଏହି ଷ୍ଟାଇପେଣ୍ଡ ପାଉଥିବା ବେଳେ 2018 ମସିହାରୁ ବର୍ତ୍ତମାନ 11 ମାସ ଧରି ବନ୍ଦ ହୋଇଯାଇଛି। ତେବେ ମୟୂରଭଞ୍ଜର ମୋଟ 250ରୁ ଉର୍ଦ୍ଧ ଛଉ ସଂଗଠନର 12,000ରୁ ଉର୍ଦ୍ଧ କଳାକାରମାନଙ୍କ ମଧ୍ୟରୁ କେବଳ ଏହା ରାଜ୍ୟ ସରକାରଙ୍କ ଦ୍ୱାରା 1200 ଟଙ୍କା ପ୍ରଦାନ କରାଯାଉଥିବା କଳାକାର ଭତ୍ତା କେବଳ ହାତଗଣତି କେତେଜଣ ପାଉଛନ୍ତି। ମାତ୍ର ଅଧିକାଂଶ କଳାକାରଙ୍କ ଜମିପଟା ନଥିବାରୁ ସେମାନେ ଏହା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଦୁଃଖର ସହ କୁହନ୍ତି କଳାକାରମାନେ। ମୁଁ ଜଣେ ଛଉ ଡ୍ୟାନ୍ସର ଆଣ୍ଡ ଗୁରୁ, ଆଉ ଏଠି ବହୁତ ଦିନରୁ ମୁଁ ଶିଖଉଛି ନୂଆ ନୂଆ ଛୁଆମାନଙ୍କୁ। ସବୁ କ'ଣ କ'ଣ ସବୁ ସମସ୍ୟା ରହିଛି? ସମସ୍ୟା ରହିଛି ଆଜ୍ଞା, ଦେଖୁନ୍, ଏକ ତ କଳାକାରମାନେ ତାଙ୍କର ପୁରା ସର୍ବସ୍ୱ ଏଠି ଛଉରେ ଦେଇକିନା ବି ତାଙ୍କର ଆଜି ପର୍ଯ୍ୟନ୍ତ କିଛି ଉନ୍ନତି ହୋଇନାହିଁ। ଆଗରୁ ଯେଉଁ ରାଜା ସମୟରେ ଯେଉଁ ଥିଲା, ତାପରେ ପରେ ଆସ୍ତେ ଆସ୍ତେ ଛଉର ଯେଉଁ ସ୍ତର ଯାଇଥିଲା, ତାପରେ ଯେଉଁ ଆମର କଲେକ୍ଟର ଥିଲେ କି ଆପଣଙ୍କ ରାଜ୍ୟ ସରକାର ବହୁତ କିଛି ଦେଇଥିଲେ ଅନୁଦାନ, ସେସବୁ ଏବେ ରାଜ୍ୟ ସରକାର ଅନୁଦାନ ସବୁ ବନ୍ଦ ହୋଇଯାଇଛି। ଏବେ ସେଣ୍ଟ୍ରାଲର ଯେଉଁ ଆପଣଙ୍କର ଚାଲିଥିଲା ଆପଣଙ୍କ 94 ପ୍ରୋଜେକ୍ଟ ଏକ ଚାଲିଥିଲା, ଏସ୍ଏନ୍ଏ ଛଉ ପ୍ରୋଜେକ୍ଟ ଚାଲିଥିଲା, ତାହା ମଧ୍ୟ 2018ରୁ 11 ମାସ ହୋଇଯିବ ଏବେ ପର୍ଯ୍ୟନ୍ତ ବନ୍ଦ ଅଛି ଷ୍ଟାଇପେଣ୍ଡଟା। ଆଉ ଆପଣଙ୍କର ଆଗରୁ ସ୍ପେଶାଲ କଟାରେ ଚାକିରି ଦିଆ ହେଉଥିଲା ଛଉ ପାଇଁ, ସେଇଟା ଥିଲା ଆପଣଙ୍କର 76 ପର୍ଯ୍ୟନ୍ତ ସେଇଟା ଲାଗୁଥିଲା, ତାପରେ ବ୍ୟାନ୍ ହୋଇଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ଟ୍ରେନିଂ ସେଣ୍ଟର ଖୋଲିଥିଲେ ଏଠି, ସେ ଟ୍ରେନିଂ ସେଣ୍ଟର ମଧ୍ୟ ସେ 94 ବନ୍ଦ କରିଦେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଜିଲ୍ଲାରେ କେତେଜଣ ଛଉ କଳାକାର ହେବେ ଏବଂ କେତେଜଣ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ସହଯୋଗ ପାଇବେ? ମୟୂରଭଞ୍ଜ ଜିଲ୍ଲାରେ ଆଜ୍ଞା ଦେଖନ୍ତୁ, 250ରୁ ଉର୍ଦ୍ଧ ଛଉ ଅର୍ଗାନାଇଜେସନ୍ ଅଛି ଗାଁ ଗହଳି ଆଉ ଟାଉନ୍ ମିଶିକିନା, ସେଠି 12,000ରୁ ଉର୍ଦ୍ଧ କଳାକାର ହେବେ। ତା ମଧ୍ୟରୁ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି ମାତ୍ର 2 ଜଣ ଏଇ ବର୍ଷ ପାଉଛନ୍ତି, ଯେଉଁ ଆପଣଙ୍କର ରାଜ୍ୟ ସରକାର କଳାକାର ଭତ୍ତା ଲାଗୁ କଲେ 1200 ଟଙ୍କା ପାଉଛନ୍ତି, ତ 2 ଜଣ ପାଉଛନ୍ତି, ଆଉ ଅନ୍ୟମାନେ ଏଥିପାଇଁ ବଞ୍ଚିତ ହେଉଛନ୍ତି ତାଙ୍କର ଜାଗା ଟିକେ ନାହିଁ, ଟିକେଟ୍ ଜାଗା ନହେଲା ବେଳକୁ ତାଙ୍କର କାଷ୍ଟ ରେସିଷ୍ଟେଣ୍ଟ ନ ବାହାରିବା ହେତୁ ସେମାନେ
ମାନେ ଏଇ କଳାକାର ଭତ୍ତାରୁ ବଞ୍ଚିତ। ଆଉ ଗଭର୍ଣ୍ଣମେଣ୍ଟ ଇଏରୁ ଯଦି ଆଉ କିଛି ଛଉ ଟ୍ରେନିଂ ସେଣ୍ଟର ଖୋଲିଥାନ୍ତା, ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ସବଜେକ୍ଟ ରହିଥାନ୍ତା, ତ ଛଉ ଆର୍ଟିଷ୍ଟ ଆଗକୁ ବଢ଼ିଥାନ୍ତେ। ଆଉ ଯେଉଁ ସ୍ପେଶାଲ କୋଟା ମଧ୍ୟ ଥିଲା ଛଉର ଚାକିରି ଯୋଗ୍ୟତା ଭିତ୍ତିକ, ତାହାକୁ ପୁନର୍ ଯଦି ଆଉ ଥରେ ରିଓପନ୍ କରାଯାଏ ତ କିଛି କଳାକାର ଉପକୃତ ହେବେ। ଏବେ ଛଉ କଳାକାରମାନଙ୍କର ସ୍ଥିତି କହିଲେ ନସରେ, ତ ଏବେ ବହୁତ ଦରିଦ୍ର ସୀମା ତଳେ ଅଛନ୍ତି, ଜରିଖାଞ୍ଚାରେ ଅଛନ୍ତି, ତାଙ୍କ ଘରଟିଏ ନାହିଁ, ତାପରେ ରୋଜଗାର ପନ୍ଥା ନାହିଁ। ଛଉରେ ସର୍ବସ୍ୱ ଦେଇସାରିଲା ପରେ ଛଉ ପାଇଁ ଏତେ ପାଗଲ ସେମାନେ, ତ ତାଙ୍କର ଛୁଆପିଲାକୁ ବି ଭଲ ଟିକେ ପାଠ ପଢ଼ାଇ ପାରୁନାହାନ୍ତି କି ଆଗକୁ ନେଇପାରୁନାହାନ୍ତି। ଆଜ୍ଞା ଦେଖୁନ୍, ଏଇ ବିଲ୍ଡିଂ 1962-63 ହେଇଛି ତଳ ଫ୍ଲୋର୍ଟା, ବାକି ସେ ତଳ ଫ୍ଲୋର୍ଟା ଆଗରୁ ଠିକ୍ ଥିଲା, ଏବେ ଯେଉଁ ଭାଙ୍ଗିଗଲା ଉପରଟା ହେଲା 2002, ଆଉ ଇଟିଣି ଯେଉଁ ହେଇଛି, ତ ତା'ର ରକ୍ଷଣାବେକ୍ଷଣ ସରକାର ଜିଲ୍ଲା ପ୍ରଶାସନକୁ ଆମେ ବାର ବାର ଲିଖିତ ଆକାରରେ ଦେଲା ପରେ ବି ସହିତ ବି ତା'ର କିଛି କାର୍ଯ୍ୟକାରୀ ହେଉନାହିଁ। ଏବେ ଭୂତକୋଠି ସହିତ ସେମ୍ ହେଇକିନା ରହିଛି, ତା'ର ଗୋଟେ ପାଚିରି ନାହିଁ, ସ୍ୱତନ୍ତ୍ର ଗେଟ୍ ଗୋଟେ ନାହିଁ। ତା'ର ଛଉ ନୃତ୍ୟ ପ୍ରତିଷ୍ଠାନ କହିଲା ମାନେ ଲୋକ ଜାଣିପାରୁନାହାନ୍ତି କେଉଁଟା ଛଉ ନୃତ୍ୟ ପ୍ରତିଷ୍ଠାନ। ଆଜ୍ଞା, ଆଉ ଛଉ ନୃତ୍ୟ ପ୍ରତିଷ୍ଠାନର ଏଠି ଏକ ଅଫିସ୍ ଥିଲା, ତା'ପରେ ଏଠି ଫଟୋ ମ୍ୟୁଜିୟମ୍ କରିଥିଲେ ଆପଣଙ୍କର ଏଲ୍ଏନ୍ ଦାସ, ସିଏ ବି ମଧ୍ୟ ଯେ ଉଇ ଖାଇଗଲା ପରେ ସିଏ ବି ବନ୍ଦ ହେଇଗଲା। ତା'ପରେ ଏଠି ଅଫିସ୍ ହିଁ ନାହିଁ, ଲାଟ୍ରିନ୍ ବାଥରୁମ୍ କୌଣସି ସୁବିଧା ହିଁ ନାହିଁ ଏଠି। ରାଜ୍ୟ ସରକାରକୁ ନିବେଦନ କରିବି ଯେ ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନ ଏଇ ଯେଉଁ ପୁରୁଣା ଯେଉଁ ବିଲ୍ଡିଂ ଅଛି ତାକୁ ଆଧୁନିକୀକରଣ କରାଯାଉ, ପାଣି, ଲାଟ୍ରିନ୍ ବାଥରୁମ୍, ତା ସହିତ ଆପଣଙ୍କର ଏହାର ଉନ୍ନତି ସହିତ କଳାକାରମାନଙ୍କର ଉନ୍ନତି କରାଯାଉ, ରାଜ୍ୟ ହେଉ କି ରାଜ୍ୟ ବାହାରେ ହେଉ, ତ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯାଉ। ମୁଁ ଛଉରେ ପ୍ରଥମରୁ ମୁଁ ନାଚ ନାଚୁଥିଲି, ଡ୍ୟାନ୍ସ କରୁଥିଲି, ତା'ପରେ ନାଗରା ଧୂମସା ବଜାଇଲି, ତା'ପରେ ଢୋଲ ବଜାଇଲି, ତା'ପରେ ମହୁରୀରେ ଏବେ ବର୍ତ୍ତମାନ ମହୁରୀର ଗୁରୁ ଅଛି ମୁଁ। କେତେ ବର୍ଷ ହେଲା ଛଉ ତ ମୁଁ ପ୍ରାୟ ଆଜିକୁ ହେଇଗଲା ମୋ ମାନେ ଜନ୍ମରୁ ହେଉଛି 1954-55 ନେଇକି ମୁଁ ଛଉ ସାଥିରେ ଜଡ଼ିତ ହେଇକି ଆସିଛି, ଆଉ ଜୀବନଟା ସାରା ଆମର କଟିଗଲାଣି ଏଇ ଛଉରେ। ଆର୍ଥିକ ପରିସ୍ଥିତି ତ ଆମେମାନେ ଏଇ ଛଉ ପାଇଁ ତ ସବୁ ପାଗଳ ନେଇକି ହେଇଗଲୁ, ଆଉ ସେ ସମୟରୁ ଆମେ ତ ଆଉ କୌଣସି କାମକୁ ଦେଖା ବି ଗଲାନି, କିଛି ନୁହେଁ, ଏଇ ଛଉ ପଛରେ ସବୁବେଳେ ଆମେ ଗୁଡ଼େଇକି ରହିଲୁ। ବର୍ତ୍ତମାନ ହେଲା ସୁଦ୍ଧା ଆମକୁ ସରକାର ଯେଉଁଭଳି ହିସାବରେ ଆମେ ରହିଛୁ, ଯେଉଁ ପରିସ୍ଥିତିରେ ନା ଆମ ଘର ନା ଦ୍ୱାର ନା କ'ଣ, ତାପରେ ଆମେ ବି ଛଉରେ ସବୁବେଳେ ଜଡ଼ିତ ହେଇକି ରହିଲୁ, ଆମ ବାପ ଗୁସବାପ ଜେଜେବାପା ମାନେ ବହୁତ ସମୟରୁ ଆଜ୍ଞା। ତା'ପରେ ବର୍ତ୍ତମାନ ହେଲା ଆମକୁ ତ ସରକାର କୌଣସି ମାନେ ଆର୍ଥିକ ପନ୍ଥା ବି କିଛି ଦେଉନାହାନ୍ତି, କିଛି ନୁହେଁ, ଆଜି 1.5 ବର୍ଷ ହେଲା ଯେ ପଇସା ପତ୍ର ବି କିଛି ନାହିଁ। ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନରେ କାମ କରୁଥିଲି, ଆମେ ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ, ଆଉ ଯେଉଁ ନେତାମାନେ ସବୁ ଥିଲେ ଅଛନ୍ତି ସେମାନଙ୍କୁ ବି ଥରେ ଦୁଇ ଥର ଆମେ ଜଣେଇଥିଲୁ ଆମ ପ୍ରତି। ଆଉ କିଛି ମୁଁ ତ ଛଉ ଡ୍ୟାନ୍ସରେ ଆଜ୍ଞା ଇଣ୍ଡିଆ ଭିତରେ ସବୁ ଜାଗା ଘୁରିଛି ଆଜ୍ଞା, ତା'ପରେ ଇଣ୍ଡିଆ ବାହାରେ ଯାଇକିନା ୟୁରୋପ କଣ୍ଟ୍ରି ଯାଇଛି, ଲଣ୍ଡନ ଯାଇଛି, ପ୍ୟାରିସ ଯାଇଛି, ଆଉ ଏମିତି ପ୍ରାୟ 22-23 କଣ୍ଟ୍ରି ବୁଲିଛି ହେଲା। ବର୍ତ୍ତମାନ କିଛି ନାହିଁ ଆମ ପ୍ରତି, ତ କୌଣସି କାହାରି ଆର୍ଟିଷ୍ଟର ମାନଙ୍କରେ କୌଣସି ଧ୍ୟାନ ନାହିଁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବର୍ତ୍ତମାନ ହେଲା ଆମେ ସେ ସମୟ ଅଛି, ବୟସ ଅଛି, ଏଇ ବାଂଶ କାମ ପ୍ଲସ୍ ତା ସାଙ୍ଗରେ ଏଇଟା ଦେଖିଲା ବେଳକୁ ଆମେ ମୂଲିଆ ମୁଜୁରୀ ରକମ ଖଟିକିରି ଖାଉଛି, ସେଇଟା ଭରଣ ପୋଷଣ ସେଇଟା କହୁଛି ଆମକୁ କିଭଳି ଟିକିଏ ଆମର ଏଇ ସଂସ୍ଥା ଚାଲିବ, ଆମେ କିଭଳି ଟିକିଏ ଆର୍ଟିଷ୍ଟମାନେ କଳାକାରମାନେ ଗୁରୁମାନେ ସରି ଆମେ ତ ଦେଶ ବିଦେଶରେ ବହୁତ ନାମ ବହୁତ ସୁନାମ କରିକି ଆସିଛି, ଅର୍ଜନ କରିକି ଆସିଛୁ ତିଏ, ଆଉ ଏବଂ ତ ଆମ ସରକାରଙ୍କ ଆଖିରେ ତ ପଡ଼ୁନାହାନ୍ତି, ଏତେ ଥର ଆମେ ଜଣାଉଛି ମିଡ଼ିଆ ମାଧ୍ୟମରେ ବି ନେଇକି ଇଏ କରୁଛି, ଆଉ ଆମକୁ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି, କିଛି ନୁହଁ ଯେ ଆମେ ଖାଇବା କ'ଣ, ଏଇ ବୟସରେ ଆମେ ହେଲା ବର୍ତ୍ତମାନ ଖଟିପାରୁ ନା ଲେବର କାମ କରିପାରୁ ନା ଆଉ ବାଜା ଫାଜା ବୁଝେଇ ପାରିବୁ, ଏ କରି ଆମେ ବସିଛୁ ବର୍ତ୍ତମାନ ଘରେ ଯାହା ଯେମିତି ମୂଲ କଟିକିନା ଲେବର ଫେବର କରି ବାଉଁଶ ଫାଉଁସ ଆମ ତ ଜାତି ବିକା ହେଉଛି, ବାଉଁଶରୁ ବାଉଁଶ ଫାଉଁସ ଯାହା ନେଇକି ଏହା କରୁଛି ଆଉ। ତେବେ ଯେଉଁ କଳାକାରମାନେ ନିଜର ଶୈଶବଠାରୁ ଆରମ୍ଭ କରି ନିଜର ଯୌବନ ପର୍ଯ୍ୟନ୍ତ ସବୁକିଛି ଛଉ ପାଇଁ ସମର୍ପଣ କରିଥିଲେ, ଆଜି ବୟସର ଅପରାହ୍ନରେ ସେହି ମହାନ କଳାକାରମାନେ ନିଜ ସଂସାର ପୋଷିବା ପାଇଁ ଲୋକ ଘରେ ମୂଲ ଲାଗିବା ବାସ୍ତବିକ ଦୁଃଖ ତଥା ପରିତାପର ବିଷୟ। ଏମିତିକି ତାଙ୍କର ଏହି ଅସୁବିଧା ବାବଦକୁ କଳାକାରମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ।
ଆଜ୍ଞା, ଏମାନଙ୍କ ପରିସ୍ଥିତି ବହୁତ ଖରାପ ବର୍ତ୍ତମାନ ସୁଦ୍ଧା। ମାନେ ମୟୂରଭଞ୍ଜ ଜିଲ୍ଲାରେ କହିବାକୁ ଗଲେ 12,000 ଉର୍ଦ୍ଧ୍ୱ କଳାକାର ଅଛନ୍ତି, କିନ୍ତୁ ଆମ ଏଇ ତେନ୍ତୁଲିଙ୍ଗା ଗାଁରେ ବାରିପଦାର ପାଖାପାଖି 150-200 କଳାକାର ଅଛନ୍ତି, କିନ୍ତୁ ସେଇ ଭିତରୁ ମାତ୍ର 2 ଜଣ କଳାକାର ଭତ୍ତା ପାଉଛନ୍ତି। ଯେହେତୁ ଏମାନେ ମାନେ ଜୀବନ ସାରା ଜନ୍ମ ମାନେ ଯେତେବେଳୁ ମୁଁ ଦେଖିଆସୁଛି ମୋ ବାପା ଛଉ ପ୍ରତି ଆମକୁ ଛାଡ଼ି ଦେଇକି ଦିଲ୍ଲୀ, ବମ୍ବେ, ଗୋଆ, କାଶ୍ମୀର ଚାରିଆଡ଼େ ଏଇ ଦିଲ୍ଲୀ ପାଇଁ ବୁଲିଛନ୍ତି, କିନ୍ତୁ ଆଜି ତାଙ୍କର ଏଇ ପରିସ୍ଥିତିରେ ତାଙ୍କୁ ଦେଖିବା ପାଇଁ କେହି ନାହିଁ, ନା ଛଉବାଲା କେହି, ନା କଳାକାର ଯେଉଁ ପରିଚିତ ସେମାନେ ଅଛନ୍ତି ସେ ପ୍ରତି କେହି ବି ଧ୍ୟାନ ଦେଉନାହାନ୍ତି। ଆଉ ଯଦି ଚଳୁଛନ୍ତି ବୋଲି କିଛି ଲୋକ ରିକ୍ସା ଟାଣୁଛନ୍ତି, ବର୍ତ୍ତମାନ ତ ଆଉ ରିକ୍ସା ନାହିଁ, ସେଇ ମାନେ ମୂଲ ଲାଗି ଖଟୁଛନ୍ତି, କିଏ କାହା ମାନେ ବହୁତ କଦର୍ଯ୍ୟ ଅବସ୍ଥାରେ ସେମାନେ ଅଛନ୍ତି। ରହିବା ପାଇଁ ଚାଳ ଠୁପେ ନାହିଁ, ଯେହେତୁ ତାଙ୍କର ନିଜ ଟିକେଟ୍ କରା ଜାଗା ନାହିଁ, ସେ ପାଇଁ ସେମାନେ ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି ବୋଲିକି ସେମାନେ କଳାକାର ପରିଚୟ ଥାଇ ମଧ୍ୟ ସେମାନେ କଳାକାର ଭତ୍ତାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କୁ ମୁଁ ଅନୁରୋଧ କରିବି, ସରକାର ଯେମିତିକା ତାଙ୍କର କଳାକାର ଭତ୍ତା ପାଇଁ କି ତାଙ୍କୁ କିଛି ସାହାଯ୍ୟ ଦେବା ପାଇଁ ଯଦି ଜମିପଟା ଇନକମ୍ ରେସିଡେନ୍ସ ନ ଦେଖିକି ତାଙ୍କୁ କଳାକାରଟାକୁ ଦେଖନ୍ତୁ, ସେ ତାଙ୍କ ଭିତରେ ଥିବା କଳାଟାକୁ ଦେଖନ୍ତୁ, ଦେଖିକି ତାଙ୍କ ଯଦି ପ୍ରମାଣ ସାର୍ଟିଫିକେଟ୍ ଖୋଜନ୍ତି ନିଅନ୍ତୁ, ଯେଉଁ ସେ କଳା ବଜେଇଛନ୍ତି କି ଗାଇଛନ୍ତି କି ନାଚିଛନ୍ତି ସେଇଗୁଡ଼ା ଦେଖିକିନା ଯଦି ତାଙ୍କୁ ଭତ୍ତା ଟିକିଏ ଦିଆଯାଇଥାନ୍ତା, ତାଙ୍କ ବୃଦ୍ଧ ଅବସ୍ଥାଟା କମସେ କମ୍ ସେ ଖୁସିରେ ଟିକିଏ ଚଳିପାରିଥାନ୍ତେ, ଯାହା ହେଉ ଟିକିଏ ତାଙ୍କୁ ଆଶ୍ୱାସନା ମିଳିଥାନ୍ତା ଯେ ସିଏ ମୁଁ କିଛି କରିଥିଲି ବୋଲି ପାଇଲି। ବାପା ମାନେ ରାଜା ରାଜୁଡ଼ା ଅମଳରୁ ଛଉ ବଜାଉଛନ୍ତି, ଆଜି ଯଦି ଛଉଟା ଦିଲ୍ଲୀ, ବମ୍ବେ, ଶ୍ରୀଲଙ୍କା, କାଶ୍ମୀର ମାନେ ଯେଉଁ ଦେଶ ବିଦେଶ ଯାହା ଇଂଲଣ୍ଡ, ଆଫ୍ରିକା, ଆମେରିକା ଚାରିଆଡ଼େ ବାରିପଦା ଛଉ ନାମ କରୁଛି, ମୟୂରଭଞ୍ଜ ଛଉ, କିନ୍ତୁ ତାକୁ ଯିଏ ଆରମ୍ଭ କରିଛି ସେମାନଙ୍କୁ ସରକାର ଭୁଲି ଯାଇଛନ୍ତି, କି କଳାକାର କଳା ଆମର ସଂସ୍କୃତି ଭବନ ବି ତାଙ୍କୁ ଭୁଲି ଯାଇଛନ୍ତି, ତାଙ୍କ ପ୍ରତି କୌଣସି ସୁବିଧା ମିଳିପାରୁନି। ଯଦି କହିବାକୁ ଗଲେ ଆମର ଏଇ ରଘୁନାଥଗଞ୍ଜ ରଙ୍ଗିଆମ ମିଶିକି ଆମର ଏ ବାରିପଦା ଭିତରେ ପାଖାପାଖି 250-300 କଳାକାର ଅଛନ୍ତି, ସେଇ ଭିତରୁ ମାତ୍ର 3 ଜଣ କି 4 ଜଣ ଆମର ଏଇ ରଙ୍ଗିଆମରେ ମାତ୍ର 2 ଜଣ କଳାକାର ଭତ୍ତା ପାଉଛନ୍ତି, ଯେତେବେଳେ କି ମାନେ ସେମାନେ ଅଛନ୍ତି 150 କଳାକାର ଥିବା ଭିତରେ ମାତ୍ର 2 ଜଣ, ତାହେଲେ ମାନେ ସମୁଦ୍ରକୁ ଶଙ୍ଖେ ସେଇ ଟାଇପ୍ର ହିଁ ସେମାନେ ଭତ୍ତା ପାଇଲେ। ଆମେ ନା ଛଉ ଯେ ମୋ ସ୍ୱାମୀ ତ ସେ ଛଉରେ ଥିଲେ, ଛଉ ତ କହି ପାଗଲ ରକମ ହେଇଗଲେ, କିଛି ଶୁଣିଲେନି, କିଛି କାମଧନ୍ଦା ବି କଲେନି, ଆମେ ଏମିତି ଚଳିବା କେମିତି? ସେ ଚଳିବା ପରେ ତ ଆମେ ଏଇନା ଲେବର କାମ କରି ଖାଉଛି, ଆମ ଘର ଦ୍ୱାର ଭଙ୍ଗା ଘରେ ଏଇନା ରହୁଛି, ଆଉ କିନ୍ତୁ ଏ କହ ଯଦି ଗଭର୍ଣ୍ଣମେଣ୍ଟ କିଛି ଚାହେଁ, ଗଭର୍ଣ୍ଣମେଣ୍ଟ ତ ବି କିଛି ଦେଖିଲାନି, କିଛି ବୁଝିଲାନି, ସେଥିପାଇଁ ଏଇନା ଆମେ କିସ କରିବା, କେମିତି କରି ଖାଇବା? ଯେ ସ୍ୱାମୀ କେତେ ବର୍ଷ ହେଲା ଛଉ ପାଇଁ କାମ? ସ୍ୱାମୀ ଥିଲେ ବହୁତ ବର୍ଷ ଥିଲେ, 50-60 ବର୍ଷ ତଳୁ ଆଗରୁ ଥିଲେ, ଏବେ ତାଙ୍କର ସେମିତି ହେଇଯାଇଛନ୍ତି, ସେ ତ ଛଉ ପାଇଁ ତ ଦୌଡ଼ିଲେ ଆଉ ଘର କଥା କିଛି ବୁଝିପାରିଲେନି, ଆଉ ଏଇନା କିସ କରିବେ? ଛଉ ଛଉ ହେଇକି ତ ପୁରା ପାଗଲ ହେଇଗଲେ ସେମାନେ। ଆଉ ଯେ ଯାହାର ପରିଣାମ ସ୍ୱରୂପ ଆଜି ସେଇ ଇଏ ପାଇଁ ତ ଆମେ ଆଜି ଭୋଗୁଛି, ଲେବର କାମ କରିବା ପାଇଁ ଯାଇଥାଉଛି, ଏଇନା ଆମେ ବସି ଖାଇବା କେମିତି? ବୁଢ଼ାବୁଢ଼ୀ ହେଇଗଲେନି, ଆଉ ସେଗୁଡ଼ାକୁ ଆମକୁ ତ ବୁଝିକି ଦେଖିବା ପାଇଁ ପଡ଼ିବ, ଟିକେ ସଖାଇବାକୁ ସେ ନ କରିବା, ଆଉ ସେଗୁଡ଼ାକୁ ଟିକେ ଆପଣମାନେ ବୁଝି ବୁଝାକୁ ଯାହା କରୁ। ତେବେ ଏତିକି କୁହାଯାଇପାରେ ଯେ କୋଣାର୍କ ମନ୍ଦିର ଓ ଓଡ଼ିଶୀ ନୃତ୍ୟ ଯେପରି ଭାରତବର୍ଷର ଜାତୀୟ ସମ୍ପତ୍ତି, ସେହିପରି ଛଉ ନୃତ୍ୟ ମଧ୍ୟ ଆମ ଦେଶର ଏକ ସମ୍ପତ୍ତି। ତେଣୁ ଏହି ନୃତ୍ୟ ଓ ଏହାର କଳାକାରମାନେ କିପରି ଭଲରେ ରହିବେ, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ।